ସାଉଦି ଆରବର ସର୍ବବୃହତ୍ ତେଲ କମ୍ପାନୀ ସାଉଦି ଆର୍ମକୋର ଦୁଇଟି ଉତ୍ପାଦନ କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ। ନିକଟରେ ପାକିସ୍ତାନ ସୀମା ଦେଇ ପଞ୍ଜାବରେ ଆକାଶମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଡ଼ିବା ଘଟଣା ସୁରକ୍ଷା ଏଜେନ୍ସିଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଦେଶର ଗୁରୁତ୍ୱପୂର୍ଣ୍ଣ ସାମରିକ ଆର୍ଥିକ ପ୍ରତିଷ୍ଠାନ ଓ ସଭା ସମିତିଗୁଡ଼ିକ ଆଗାମୀ ଦିନରେ ଯେଭଳି ଡ୍ରୋନ୍ ଆକ୍ରମଣରୁ ସୁରକ୍ଷିତ ରହିବ ସେ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସ୍କାଏ ଫୋର୍ସ, ଡ୍ରୋନ୍ ଗନ୍, ଆଥେନୋ, ଡ୍ରୋନ୍ କ୍ୟାଚର, ସ୍କାଏୱାଲ୍ 100 ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ଉପଯୋଗ କରି ଆକାଶରେ ସନ୍ଦିଗ୍ଧ ଡ୍ରୋନ୍ର ଉଡ଼ାଣ ଏବଂ ଆକ୍ରମଣକୁ ରୋକିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଯୋଜନା ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭାରତରେ ଏବେ ପ୍ରାୟ 6 ଲକ୍ଷ ଡ୍ରୋନ୍ ରହିଛି। ଏଗୁଡ଼ିକ ଆକାଶରେ ନିୟନ୍ତ୍ରିତ ଭାବେ ଉଡ଼ୁଛି। ତେଣୁ ଆକାଶରେ ନିୟନ୍ତ୍ରିତ ଭାବେ ଉଡ଼ୁଥିବା ଡ୍ରୋନ୍, ମାନବବିହୀନ ଯାନ, ରିମୋଟ୍ରେ ପରିଚାଳିତ ବିମାନଗୁଡ଼ିକ ଦେଶର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରତିଷ୍ଠାନ ପ୍ରତି ବିପଦ ସୃଷ୍ଟି କରିଛନ୍ତି। ଏହାକୁ ନେଇ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଚିନ୍ତାରେ ପଡ଼ିଲେଣି। ତେଣୁ ଡ୍ରୋନ୍ ଜନିତ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଏବେ ଲାଗିପଡ଼ିଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଚିନ୍ତାର ବିଷୟ ହେଲା, କୌଣସି ଦୁଷ୍ଟ ଶକ୍ତି ଦ୍ୱାରା ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଛି କରାଯାଏ ତାହେଲେ ଏହା ଦେଶ ପ୍ରତି ବଡ଼ ଧରଣର ବିପଦ ଆଣିପାରେ। ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ ଉପଲବ୍ଧ ପ୍ରଯୁକ୍ତି ମଧ୍ୟରେ ଡ୍ରୋନ୍ ଗନ୍ ଗୋଟାଏ। ଡ୍ରୋନ୍ ଏବଂ ରିମୋଟ୍ ଚାଳକଙ୍କ ମଧ୍ୟରେ ସିଗ୍ନାଲକୁ ଏହି ପ୍ରଯୁକ୍ତି ବନ୍ଦ କରିଦେଇପାରିବ, ଫଳରେ ଡ୍ରୋନ୍ ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚି କୌଣସି କ୍ଷୟକ୍ଷତି ଘଟାଇବା ପୂର୍ବରୁ ତଳକୁ ଖସିପଡ଼ିବ। ଅଷ୍ଟ୍ରେଲିଆ ପକ୍ଷରୁ ଏହି ପ୍ରଯୁକ୍ତି ବିକଶିତ କରାଯାଇଛି। 2 କିଲୋମିଟର ଦୂରତା ମଧ୍ୟରେ ଏହି ପ୍ରଯୁକ୍ତି ତାହାର କାର୍ଯ୍ୟ ସାଧନ କରିପାରିବ ବୋଲି କୁହାଯାଇଛି। ଘାତକ ଡ୍ରୋନ୍କୁ ବାଧା ଦେବାର ଅନ୍ୟ ଏକ ପ୍ରଯୁକ୍ତି ହେଉଛି ସ୍କାଏ ଫେନ୍ସ ବ୍ୟବସ୍ଥା। ସିଗ୍ନାଲରେ ବ୍ୟାଘାତ ଆଣି ଡ୍ରୋନ୍ର ଚଳାଚଳ ପକ୍ଷରୁ ଏହି ପ୍ରଯୁକ୍ତି ବନ୍ଦ କରିଦେଇ ସମ୍ପୃକ୍ତ ଡ୍ରୋନ୍କୁ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେଇନଥାଏ। ବ୍ୟୁରୋ ଅଫ୍ ପୁଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପକ୍ଷରୁ ଡ୍ରୋନ୍ ଆକ୍ରମଣ ପ୍ରତିହତ ପ୍ରଯୁକ୍ତି ଉପରେ ହରିୟାଣା ଭେଣ୍ଡସି ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଗତ ସପ୍ତାହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡ୍ରୋନ୍କୁ ନଷ୍ଟ କରିପାରୁଥିବା ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହା ପ୍ରଥମ ଥର ପାଇଁ କରାଯାଇଥିଲା। ଭାରତର BEML ଏବଂ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଭଳି କମ୍ପାନୀ ଡ୍ରୋନ୍କୁ ଅଟକାଇବା ପାଇଁ ବିକାଶ କରୁଥିବା ପ୍ରଯୁକ୍ତିର ପ୍ରଦର୍ଶନ ଏଠାରେ କରାଯାଇଥିଲା। ଭାରତୀୟ ବାୟୁସେନା ବିମାନବନ୍ଦର ଜଗାରଖା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ, ବେସାମରିକ ବିମାନ ଚଳାଚଳ ବିଭାଗର ମହାନିର୍ଦ୍ଦେଶାଳୟ ଏବଂ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷର ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ।